Hello friends, welcome back to my channel. ଆଜି ମୁଁ ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ବନେଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଛି। ଏହାକୁ ମୁଁ ବିନା ପିଆଜ ରସୁଣରେ ଖୁବ୍ ସିମ୍ପଲ୍ ୱେରେ ବନେଇଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି, ବିନା ପିଆଜ ରସୁଣରେ ତିଆରି ମିକ୍ସ ଭେଜ୍। ଏହି ରେସିପିଟିକୁ ବନେଇବା ପାଇଁ ମୁଁ ଏହିସବୁ ଭେଜିଟେବୁଲ୍ସ ନେଇଛି। ମୋ ପାଖରେ ଯେଉଁ ସବୁ ପରିବା ଥିଲା, ମୁଁ ସେଇଆ ହିଁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଉ କିଛି ଅଲଗା ପରିବା ମଧ୍ୟ ନେଇପାରିବେ। ସବୁ ପରିବାକୁ ମୁଁ କାଟିକି ଧୋଇକି ଏଠି ରଖିଛି। ଏଇଠି ମୁଁ କିଛି ବାଇଗଣ ନେଇଛି, କିଛି ପୋଟଳ, ବୋଇତାଳୁ, ବିଟରୁଟ୍, ଝୁଡ଼ଙ୍ଗ, ଅଳ୍ପ କିଛି ସଜନା ଛୁଇଁ, ବିନ୍ସ, ଫୁଲକୋବି, ଖମ୍ବ ଆଳୁ, ଗାଜର, ଅଳ୍ପ କିଛି କଞ୍ଚା କଦଳୀକୁ କାଟିକି ମୁଁ ଏଠି ପାଣିରେ ପକାଇକି ରଖିଛି, ନହେଲେ ତ ତାହା କଳା ପଡ଼ିଯିବ। ମସଲା ପାଇଁ ଦୁଇଟି ଟମାଟୋକୁ କାଟିକି ଏଠି ରଖିଛି। ହାଫ୍ କପ୍ କାବୁଲି ଚଣାକୁ ମୁଁ ଏଠି ସିଝେଇକି ରଖିଛି। କିଛି ପନିର ନେଇଛି। ମିକ୍ସ ଭେଜରେ ବଡ଼ି ମଧ୍ୟ ପଡ଼େ, ସେଥିପାଇଁ କିଛି ବଡ଼ି ନେଇଛି। ମସଲା ପାଇଁ ଏଠି ମୁଁ କିଛି ମଗଜ ଏବଂ କାଜୁକୁ ନେଇଛି। ଏହାକୁ ମୁଁ 10-15 ମିନିଟ୍ ପୂର୍ବରୁ ପାଣିରେ ବତୁରେଇକି ରଖିଛି। ଏହାକୁ ମୁଁ ପେଷ୍ଟ ବନେଇ ନେବି। ଟମାଟୋରେ ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ଅଦାକୁ ଦେଇକି ଏହାର ଗୋଟେ ଅଲଗା ପେଷ୍ଟ ବନେଇବି। ମସଲା ଏବଂ ଭେଜିଟେବୁଲ୍ସ ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଭେଜିଟେବୁଲ୍ସ ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ତେଲ ମଧ୍ୟ ଗରମ କରିନେଇଛି। ଏବେ ସବୁ ପରିବାକୁ ଛାଣି ନେବି। ଏହି ମିକ୍ସ ଭେଜକୁ ବନେଇବା ପାଇଁ ହେଲେ ପରିବା ସବୁକୁ ଛାଣିକି ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଏହାକୁ ଆମେ ଅଳ୍ପ ତେଲରେ ଫ୍ରାଏ କରିକି ମଧ୍ୟ ବନେଇ ପାରିବା, କିନ୍ତୁ ପରିବାକୁ ଛାଣିକି ମିକ୍ସ ଭେଜ୍ ବନେଇଲେ ତା'ର ଟେଷ୍ଟ ଅଧିକ ଭଲ ଲାଗେ। ମୁଁ ଏଠି ପରିବାକୁ ଅଲଗା ଅଲଗା ଫ୍ରାଏ ନ କରିକି ଏକା ସହିତ ଫ୍ରାଏ କରିନେଉଛି, ଯାହାକି ଏହା ଶୀଘ୍ର ଫ୍ରାଏ ହେଇଯିବ। ଏହି ରେସିପିରେ ମୁଁ ଆଳୁ ୟୁଜ୍ କରିନି। ଆପଣମାନେ ଏଥିରେ ଆଳୁ ମଧ୍ୟ ଦେଇପାରିବେ। ପରିବା ସବୁକୁ ଡିପ୍ ଫ୍ରାଏ କରିବେନି, ଏଥିରେ କ୍ରଞ୍ଚିନେସ୍ ରହିବା ଦରକାର। ପରିବା ସବୁକୁ ଫ୍ରାଏ କରିସାରିଲା ପରେ ବଡ଼ି ମଧ୍ୟ ଫ୍ରାଏ କରିନେବି। ଏଥିରେ ବଡ଼ି ଅପସନାଲ୍ ଅଛି, ଯଦି ପାଖରେ ନାହିଁ ତାହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କାଟିକି ରଖିଥିବା ପନିରକୁ ମଧ୍ୟ ମୁଁ ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ଭେଜିଟେବୁଲ୍ସକୁ ଫ୍ରାଏ କରିନେଲି। ଏବେ ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ବସିକି ସେଥିରେ 2 ବଡ଼ ଚାମଚ ତେଲକୁ ମୁଁ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଏବଂ ଗୋଲମରିଚକୁ ଦେଇଦେଲି। ବର୍ତ୍ତମାନ ଏଥିରେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେଲି। ପ୍ରଥମେ ମୁଁ ଟମାଟୋ ପେଷ୍ଟକୁ ଟିକେ ଭଲ ଭାବରେ କଷି ନେବି, ଯେମିତିକି ଟମାଟୋର କଞ୍ଚା ସ୍ମେଲ୍ ପଳେଇଯିବ। ଟମାଟୋ ପେଷ୍ଟ କଷି ହେବା ଭିତରେ 1ରୁ 1.5 ଚାମଚ କାଶ୍ମୀରୀ ଚିଲି ପାଉଡ଼ରକୁ ସେଥିରେ ଆଡ଼୍ କଲି। ଏହା ଦେବା ଫଳରେ ତରକାରୀର କଲର୍ ବହୁତ ଭଲ ଆସେ। ଏବେ ଏଥିରେ 1 ଚାମଚ ହଳଦୀ ପାଉଡ଼ର ଏବଂ 1 ଚାମଚ କରି ପାଉଡ଼ରକୁ ଦେଇଦେଲି। ବର୍ତ୍ତମାନ ଏଥିରେ 1 ଚାମଚ ଜିରା ପାଉଡ଼ର ଏବଂ 1 ଚାମଚ ଧନିଆ ପାଉଡ଼ରକୁ ଦେଇଦେଲି। ଏହିସବୁ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଥିରେ ମୁଁ ପିଆଜ କିମ୍ବା ରସୁଣ କିଛି ବି ୟୁଜ୍ କରିନି, ସେଥିପାଇଁ ଏଥିରେ ଭଲ ଗ୍ରେଭି ଆସିବା ପାଇଁ ଆମେ ମଗଜ କିମ୍ବା କାଜୁ ପେଷ୍ଟ ୟୁଜ୍ କରିଥାଉ। ବର୍ତ୍ତମାନ ବାଟିକି ରଖିଥିବା ସେଇ ମଗଜ ପେଷ୍ଟକୁ ଏଥିରେ ଆଡ଼୍ କରିଦେଲି। ମସଲା ଭଲ ଭାବରେ କଷି ହେବା ପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ 1 ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିଦେଲି। ଏବେ ଛାଣିକି ରଖିଥିବା ପରିବା ସବୁକୁ ଏଥିରେ ଆଡ଼୍ କରିଦେଲି। ପରିବା ସବୁକୁ ଏଥିରେ ଦେଇ ସାରିଲା ପରେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ଏହିସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ବର୍ତ୍ତମାନ ପରିବା ସବୁ ସିଝିବା ପାଇଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ରଖିବି। ଏଥିରେ ବେଟର୍ ଟେଷ୍ଟ ଆସିବା ପାଇଁ ହାଫ୍ ଚାମଚ ଚିନି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ପରିବା ଏଠି ସବୁ ଭଲ ଭାବରେ ସିଝିଗଲାଣି। ଏବେ ଫ୍ରାଏ କରିକି ରଖିଥିବା ବଡ଼ି ଏବଂ ପନିରକୁ ଆଡ଼୍ କରିଦେବି। ଏସବୁକୁ ଆମେ ତରକାରୀ ହେଇସାରିଲା ପରେ ହିଁ ଆଡ଼୍ କରିବା। ଯାହାଫଳରେ କି ବଡ଼ିର କ୍ରିସ୍ପିନେସ୍ ରହିଥାଏ। ଏବେ ଏଥିରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ଦେଖନ୍ତୁ, ଭେଜିଟେବୁଲ୍ସ ସବୁ ପରଫେକ୍ଟଲି କୁକ୍ ହେଇଛି। ଏହାକୁ ଆମେ ଗ୍ୟାସ୍ରୁ ଓହ୍ଲେଇବା ପୂର୍ବରୁ ଏଥିରେ 1 ଚାମଚ ଗରମ ମସଲାକୁ ଆଡ଼୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ ସବଜି। ଏବେ ଏହାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବି। ଦେଖିପାରୁଥିବେ, ଏହା କେତେ ୟମି ଦେଖାଯାଉଛି। ଏହାକୁ ଆମେ ରୁଟି, ପରଟା, ନାନ୍ ସବୁଥିରେ ଆମେ ଲଗେଇ ଖାଇପାରିବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ମଧ୍ୟ ପୁରାପୁରି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ପରିକା ହେଇଛି। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଏହା କେମିତି ଲାଗିଲା ଆପଣଙ୍କ ଅନୁଭବ ତଳେ ଥିବା କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ସହିତ। ବାଏ ବାଏ, thank you.